ଆଜି ଅକ୍ଟୋବର ମାସ 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିନେବା ଗାନ୍ଧିଜୀଙ୍କ ସମ୍ପର୍କରେ କେତୋଟି ଅଜଣା କଥା। ତେବେ ପ୍ରଥମେ ରହିଛି ଯେ ଗାନ୍ଧିଜୀଙ୍କ ନାମାନୁସାରେ ଆମ ଦେଶରେ 53 ଗୋଟି ରୋଡ଼ ଏବଂ ଅନ୍ୟ ଦେଶମାନଙ୍କରେ 48 ଗୋଟି ରୋଡ଼କୁ ନାମକରଣ କରାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗାନ୍ଧିଜୀ ପ୍ରତିଦିନ ପ୍ରାୟ 18 କିଲୋମିଟର ଯାତ୍ରା କରୁଥିଲେ। ଯଦି ଏହାକୁ ହିସାବ କରାଯାଏ, ତେବେ ତାଙ୍କ ଜୀବନକାଳ ମଧ୍ୟରେ ସେ ଚାଲିଥିବା ବାଟ ସମଗ୍ର ପୃଥିବୀକୁ ଦୁଇଥର ପରିକ୍ରମା କରିବା ସହ ସମାନ। ଯଦି ସେ ବିଶ୍ୱରେ ଅନେକ ସ୍ଥାନ ଯାତ୍ରା କରିଛନ୍ତି, କିନ୍ତୁ ସେ କେବେ ଏରୋପ୍ଲେନରେ ଯାତ୍ରା କରିନାହାନ୍ତି। 1921 ମସିହାରେ ଯେତେବେଳେ ସେ ମଦୁରାଇ ଯାତ୍ରା କରିଥିଲେ, ଗରିବ ପିଲାମାନଙ୍କ ଦେହରେ ପୋଷାକ ନଥିବା ଦେଖି ସେଠାରୁ ସେ ନିଜର ପୋଷାକ ତ୍ୟାଗ କରି ଧୋତି ପିନ୍ଧିବା ଆରମ୍ଭ କରିଥିଲେ। ଆମ ଦେଶର ଟଙ୍କା ଉପରେ ଗାନ୍ଧିଜୀଙ୍କର ଯେଉଁ ଛବିଟି, ହସୁଥିବାର ଛବି ରହିଛି, ତାହା କେବେ ଅଙ୍କା ଯାଇନଥିଲା। ଏହା ଏକ ମିରର ଇମେଜ୍ ଥିଲା, ଯାହାକୁ 1946 ମସିହାରେ ଉଠାଯାଇଥିବାର ପ୍ରମାଣ ମିଳେ। ତେବେ ଗାନ୍ଧିଜୀ ଥିଲେ ଶାନ୍ତି ଓ ଅହିଂସାର ପ୍ରତୀକ। ସେଥିଲାଗି ତାଙ୍କୁ ପାଞ୍ଚ ଥର ନୋବେଲ ପୁରସ୍କାର ଲାଗି ଯୋଗ୍ୟ ବିବେଚିତ କରାଯାଇଥିଲେ ମଧ୍ୟ ସେ କେବେ ଗ୍ରହଣ କରିନଥିଲେ। ତେଣୁ ଏହି ସମାନାର୍ଥେ ମିଳିତ ଜାତିସଂଘ ତାଙ୍କ ଜନ୍ମଦିବସ ଅର୍ଥାତ୍ ଅକ୍ଟୋବର 2କୁ International Day of Non Violence ଭାବେ 2007ରୁ ଘୋଷଣା କରିଛନ୍ତି। ଅଦ୍ୟାବଧି ଆମେ ଏହାକୁ ପାଳନ କରିଆସୁଛେ। ଗାନ୍ଧିଜୀ ଜଣେ ବ୍ୟକ୍ତି ଯିଏକି ବିଶ୍ୱାସ କରୁଥିଲେ simple living and high thinking। ସେ ସାଧାରଣ ଜୀବନଶୈଳୀ ଏବଂ ଉଚ୍ଚତର ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ତେବେ ଏହି ଜାତିର ପିତାଙ୍କର ଏହି ଉପାୟଟି ଆମ ସମସ୍ତଙ୍କ ଜୀବନରେ ପ୍ରୟୋଜନୀୟ। ତେଣୁ ଆମେ ଏହାକୁ ଅନୁସରଣ କରିବା ଦରକାର, ଆମେ ଏହାକୁ ମାନିବା ଦରକାର, ଆମେ ଏହାକୁ ପାଳନ କରିବା ଦରକାର। ତେବେ ଅହିଂସା ହିଁ ପରମ ଧର୍ମ ବୋଲି ଆମେ ମନେ ରଖିବାକୁ ପଡ଼ିବ। ତେବେ ଏ ଥିଲା ଗାନ୍ଧିଜୀଙ୍କ ସମ୍ପର୍କରେ କିଛି ଅଜଣା ତଥ୍ୟ। ତେବେ ଆମେ ଗାନ୍ଧିଜୀଙ୍କର ମାର୍ଗ ଅନୁସରଣ କରିବା, ଗାନ୍ଧିଜୀଙ୍କ ଦ୍ୱାରା ଦେଖାଯାଇଥିବା ବାଟରେ ଚାଲିବା ଏବଂ ନିଜକୁ ଜଣେ ଭଲ ନାଗରିକ ଭାବରେ ଗଢ଼ି ତୋଳିପାରିବା। ଜୟ ହିନ୍ଦ।